ಬಹುಚರ್ಚಿತ ಸೀವೇಸ್ ಜನರಲ್ ಮ್ಯಾನೇಜರ್ ಮಹೇಂದ್ರ ಸ್ವಾಯಿ ହତ୍ୟାକାଣ୍ଡର ପୁଲିସ ପର୍ଦ୍ଦାଫାସ କରିଛି। ଏହି ହତ୍ୟାକାଣ୍ଡରେ ସଂଶ୍ଲିଷ୍ଟ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଜଗତସିଂହପୁର ପୁଲିସ ଗିରଫ କରିଛି। ଏହି ଆକ୍ୟୁଜ୍ ମାନେ ହେଲେ ରାକେଶ ଚୌବେ, ଯାହାଙ୍କ ଘର ଜାମସେଦପୁର, ଯିଏକି ଏ କେସ୍ର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ରିୟାସତ ହୁସେନ ଆଲିଅସ୍ ରିୟାଜ, ମହମ୍ମଦ ସମିମ ଆଲିଆସ୍ ନିମ୍, ଯାହାଙ୍କ ଘର ଚକ୍ରଧରପୁର ଏବଂ ଚକ୍ରଧରପୁର ଝାଡ଼ଖଣ୍ଡ, ଏବଂ ମନୋଜ ଗୋଚ୍ଛାୟତ ଓ ଶିବ, ଯାହାଙ୍କ ଘର କଟକ। ଏଇ ଯେଉଁ ସେନ୍ସେସନାଲ ହତ୍ୟାକାଣ୍ଡର ସୂତ୍ର ଆରମ୍ଭ ହୋଇଥିଲା ଷ୍ଟିଭଡରିଂ ବିବାଦରୁ। 2015 ମସିହାର ଶେଷ ଭାଗରେ ଯେଉଁ ଷ୍ଟିଭଡରିଂ ବିବାଦ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳୁ ଏଇଭଳି ଗୋଟେ ଷଡ଼ଯନ୍ତ୍ର ରୂପ ନେଇଥିଲା। ଏବଂ ଶେଷରେ ଗତ 26 ତାରିଖ ଦିନ ଯେଉଁ ସିୱେଜ୍ ଷ୍ଟିଭଡରିଂ କମ୍ପାନୀର ଏଇ ପାରାଦୀପର ଲୋକାଲ ହେଡ୍ ମହେନ୍ଦ୍ର ସ୍ୱାଇଁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏଇ ରାକେଶ ଚୌବେଙ୍କ ଗିରଫଦାରୀ ପରେ ଆମେ ତାଙ୍କୁ ପଚରା ଉଚରା ଜାରି ରଖିଛୁ, ଏବଂ ଏଇ କ୍ଷେତ୍ରରେ ଖାଲି ଯେଉଁ ଏଫ୍ଆଇଆର୍ ନେମ୍ଡ ଆକ୍ୟୁଜ୍ ନୁହେଁ, ତାଙ୍କ ବ୍ୟତୀତ କିଏ ଷଡ଼ଯନ୍ତ୍ରକାରୀ ରହିଛନ୍ତି, ତାଙ୍କର କେମିତି ମାନେ ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣିବୁ ଏବଂ ତାଙ୍କୁ ଚିହ୍ନଟ କରିବା ପାଇଁ ଆମର ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ ଯେ ସବୁଠୁ ବଡ଼ କଥା ହେଲା ଏ ତଦନ୍ତ ମାତ୍ର ଅଧାରେ ଅଛି, ଯେହେତୁ ପାଞ୍ଚ ଜଣ ଅଭିଯୁକ୍ତ ଯେଉଁମାନେ କି ଏ ମର୍ଡ଼ର କେସ୍ ସହିତ କନ୍ସ୍ପିରେସି ଏବଂ ମର୍ଡ଼ର କେସ୍ରେ ସିଧା ଭାବରେ ସଂଶ୍ଲିଷ୍ଟ ଗିରଫ ହୋଇଛନ୍ତି, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଏଇ ପାଞ୍ଚ ଜଣ ଯାକଙ୍କର ଗିରଫଦାରୀ କରି ତାଙ୍କୁ କୋର୍ଟ ଚାଲାଣ କରିବୁ, ଏବଂ ଆବଶ୍ୟକତା ଅନୁସାରେ ତାଙ୍କୁ ରିମାଣ୍ଡରେ ଆଣି ଆମ ଯେଉଁ ତଦନ୍ତକୁ ଆଗେଇ ନେବୁ। ଏହି କେସ୍ରେ ଆମର 3 ବନ୍ଧୁକ, ପ୍ରାୟ 50 ରାଉଣ୍ଡ ଗୁଳି, 3 ମୋଟରସାଇକେଲ, ଗୋଟେ ଅଟୋ ଯେଉଁଟାକି ବିଶେଷ କରି ଟ୍ରାନ୍ସପୋର୍ଟେସନ ପାଇଁ ବ୍ୟବହୃତ ହୋଇଥିଲା, ଏବଂ ଅନ୍ୟ ବହୁତ ସାମଗ୍ରୀ ଜବତ ହୋଇଛି। ସବୁଠୁ ବଡ଼ କଥା ହେଲା, ପୁଲିସର ସବୁଠୁ ବଡ଼ ସଫଳତା ଏହି ହତ୍ୟାକାଣ୍ଡରେ ରହିଲା ଯେ ଏ ହତ୍ୟାକାଣ୍ଡର ଯେଉଁ ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରାକେଶ ଚୌବେ, ଯାହାଙ୍କ ଘର ଜାମସେଦପୁର ସୋନାରୀ ଅଞ୍ଚଳରେ, ତାଙ୍କୁ ଗିରଫ କରାଯାଇଛି। ଏବଂ ଏଇ ଯେଉଁ ଷଡ଼ଯନ୍ତ୍ରର ପଛରେ କେମିତି ମାନେ ମାନେ ଷଡ଼ଯନ୍ତ୍ର ପଛରେ ଓଡ଼ିଶା ଷ୍ଟିଭଡର୍ସ ଲିମିଟେଡ଼ର ଯେଉଁ ମୁଖ୍ୟ, ତାଙ୍କର ହାତ ରହିଛି ବୋଲି ଯଥେଷ୍ଟ ପ୍ରମାଣ ମିଳିଛି। ରାକେଶ ଚୌବେ 2015 ଯେତେବେଳେ ଷ୍ଟିଭଡରିଂ ଡିସ୍ପ୍ୟୁଟ୍ ଚାଲିଥିଲା, ସେ ସମୟ ହିଁ ଏ ପରିକଳ୍ପନା ହେଇଗଲା, ଠିକ୍ ଅଛି। ଓଏସ୍ଏଲ୍ର ଯେ ହେଡ୍ ଥିଲା ତାଙ୍କୁ କହିଦେଲା କି ତାଙ୍କୁ ଏଲିମିନେଟ୍ କରିବାର ଅଛି, ପର ଯେହେତୁ କି ଲାଷ୍ଟ ଇୟର 2015 କିଛି ଏମିତି ହେଲା କି ତା'ର ବିଶେଷ କିଛି ଲସ୍ ହେଲା ନାହିଁ, କାହାର ଓଏସ୍ଏଲ୍ର ଲସ୍ ହେଲା ନାହିଁ, ତ ସେମାନେ କେସ୍କୁ ପରସ୍ୟୁ କରିଲା ନାହିଁ। 2016 ଯେତେବେଳେ ପୁନଃ ସେ ସିୱେଜ୍ ପାଇଗଲା, କାହାର କଣ୍ଟାକ୍ଟ ସେଲ୍ର କଣ୍ଟାକ୍ଟ ପାଇଗଲା, ପ୍ଲସ୍ ଲାଷ୍ଟ ଇୟର ବହୁତ ପାରାଦୀପ ବନ୍ଦ ହେଇଥିଲା ବୋଟ ବୋଟ, ଦିସ୍ ଟାଇମ୍ ସେମାନେ କିଛି କରିପାରିଲା ନାହିଁ, ତ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍, ଆଉ ଯିଏକି ତା'ର ମନୋପୋଲି ବି ପଳେଇଯିବ, ସେଥିପାଇଁ ଲାଷ୍ଟ ଇୟର୍ର ପ୍ଲାନ୍ ଏବେ ଏକ୍ଜିକ୍ୟୁଟ୍ କରାଗଲା। ତାହା ଥ୍ରୁ ରାକେଶ ଚୌବେ ଥ୍ରୁ ରାକେଶ ଚୌବେ 12 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଲା ଓଏସ୍ଏଲ୍ ଅଫିସ କଟକରୁ, ପର ଆଡ଼ଭାନ୍ସ ନେଲା ଫୁଲ୍ ଟଙ୍କା କେତେ ଲିଆଗଲା ଏବେ ଆମେ ପରିଚୟ ପଚାରିବି ଚାଲୁଛି, କେତେ ଫୁଲ୍ ଟଙ୍କା ଅଛି, ଇଟ୍ କୁଡ୍ ବି ଭେରି ହାଇ ଆମାଉଣ୍ଟ, ଆମେ ମାନେ ଏବେ ଆମେ ମାନେ ଜାଣୁନି, ତ ଆମେ ମାନେ ଅଭିତାଦନ୍ତ ଜାଣୁ।